ହେଇ ଫଳ କାହିଁ ଫଳ କିଏ ଆଣିଥିଲ ଫଳ ତୋର ମା ହେଲା କାଇଁ ହଁ ନା ଆଉ ଶାଢ଼ୀ ଧର ଚାଉଳ ଖାଇ ପାରା ଚାଉଳ ଖାଇ ଚାଲ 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 ଲେଟ୍ ହେଲା ମନ୍ଦିର ଯିବା ଚାଲ ଭାଉଜ କାନ୍ତି ଚାଲ ଦେଖି ଓ ଆସ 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 ବସ ବସ ତୁମେ ଆଗରେ ବସ ପଡ଼ ହଁ ତମେ ମନ୍ଦିର ଯଦି ଭିଡ଼ ହବ ଆମେ ନେଇ ଆସିବି ତାଙ୍କ ଘରକୁ ନା ବସିଗଲେ ଇସ୍ ବସ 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 ଡଲାଟା ଟିକେ ରଖିଦେଲେ ହବ ପଡ଼ିଯିବ ନମ କରିଦିଅ মাতা লক্ষ্মী অর্জন্তে বনিলে মা সর্বগত জিয় দর্শন সর্বে তব পুরাণ পরিগিরহণ রক্ত কনে মাতা তব চরণ যে গলে অঙ্গিতা দেব মাতা ভগবতী মাতা ଗାଁ ମନ୍ଦିର ପାଖରେ ଆମର ସ୍କୁଲ ଏମ୍ ଇ ସ୍କୁଲ ଥିଲା ସେଠି ମୁଁ ପାଠ ପଢ଼ୁଥିଲି ସେଠି ଦେଖନ୍ତୁ ତାରି ସାଇଡ଼ରେ ନଦୀଟେ ବହିଯାଇଛି ଟାଙ୍ଗା ନଈ ଏବଂ ପିଲାମାନେ କେମିତି ପହଁରୁଛନ୍ତି ମୁଁ ବି ଛୋଟବେଳେ ଏଠି ରହୁଥିଲି ସେ ହଷ୍ଟେଲରେ ଆମେ ନଦୀରେ ହିଁ ଗାଧଉଥିଲୁ ପହଁରୁଥିଲୁ ଆସିକି ସେଇ ନଦୀ ଆଜି ଦେଖିଲେ ମୋର ମନେ ପଡ଼ୁଛି ଏଇ ଗଛ ଅଛି ଆମେ ଏଠି ଚିଲା ମାରୁଥିଲୁ ତଳକୁ ପିଲାମାନେ ପୁଣି ଚଢ଼ିବେ ବର୍ତ୍ତମାନ ସେମାନଙ୍କୁ ଚିଲା ମାରିବେ ତଳକୁ ଭାରି ଖୁସି ଲାଗେ ଦେଖିଲେ ଆସିଗଲେ ସାବିତ୍ରୀକୁ ଟିକେ ଦେଖ କେମିତି ଫୁଲ ଚନ୍ଦନ ସଜେଇକି ଆଣିଛନ୍ତି ଦେଖନ୍ତୁ ମୋତେ କେମିତି ଫୁଲରେ ସଜାଉଛନ୍ତି ଚନ୍ଦନ ମାରୁଛନ୍ତି ଯେମିତି ପୂଜା କରିବା କଥା ରୀତିନୀତିରେ ସବୁ କରୁଛନ୍ତି ଆଉ ଦେଖ ଦେଖ ଆରେ ମୋ ଆଖିରେ ପକେଇଦେବ ନା ସରୁଆ ଚାଉଳ ଏଇନା ମୋ ବାପା ମା ମୋ ବାପାଙ୍କୁ ଚନ୍ଦନ ମାରୁଛନ୍ତି ଆଖିଟା ଗେଜି ଦେବ ନାହିଁ ମୁଁ କହିଲି ନୂଆ ଘରକୁ ଚାଲ ମୋ କହିଲ ନା ନା ମୋ ନୂଆ ଘରକୁ ଯିବିନି ମୋର ପୁରୁଣା ଘର ମୋ ଶ୍ୱଶୁର ମୋର କରିଛନ୍ତି ମୁଁ ଏଇଠି ମୋର ବାପାଙ୍କୁ ମୋର ପୂଜା କରିବି ସନ୍ଧ୍ୟା ହେଲା ବାହାରି ଗଲୁ ଆମେ ଲସି ଖାଇବା ପାଇଁ ବ୍ରହ୍ମପୁର ଆମ ଘର ପାଖ ମାର୍କେଟ ବ୍ରହ୍ମପୁର ବାହାରିଲୁ ଆମେ ଲସି ଖାଇବା ପାଇଁ ଭାଉଜ ମା ସବୁ ଛୁଆମାନେ ସମସ୍ତଙ୍କୁ ନେଇକି ମୁଁ ବାହାରିଗଲି ବ୍ରହ୍ମପୁର ଦେଖନ୍ତୁ ଆମେ କେଉଁଠୁ ଟଣକ ଲସି କେତେ ଟଙ୍କାରେ ପିଉଛୁ ଆମେ ଦେଖନ୍ତୁ ଦିଅ ନା ଆମ ତ
ଭିତରେ ବସ ଭିତରେ ଫ୍ୟାନ୍ ଦିଅ ଫ୍ୟାନ୍ ଦିଅ ଯାଅ କେତେବେଳେ ପିବୁ ବାବା ଏଇ ହାତ ମାନେ ଶୋଇବ ସେ ବାବା ତୁମେ ବସିଛ କ'ଣ ବୁଲୁ ସବୁ ବସି ଆସିବେ ଗୋଟେ ଚେୟାର ଆରେ ମତେ ଗୋଟେ ଚେୟାର ଦିଅ ଇଏ ବସିଛି ଏଠି ଏଇ ଲସି ଭିତରେ ଆସିଛ ନା ବା ଲସି କାହିଁ ଲସି ଲସି କାହିଁ ପିଇବ ପିଇବ ଗୋଟେ ଫ୍ରାଇଙ୍ଗ କିସ୍ କରିଦିଅ ତ ଗୋଟେ ଫ୍ରାଇଙ୍ଗ କିସ୍ କରିଦିଅ ତ ସବୁବେଳେ କରାବ ଓଲାବ ଓଲାବ ସବୁବେଳେ ଯାଉ ଥାଉ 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 ହଁ ରାବିଡ୍ ଲସି ଅଛି ହଉ ନିଅ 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 ଜଣେ ଜଣେ ନିଅ ଜଣେ ଜଣେ ନିଅ ହଁ ହଁ ଦହି ଲସି ଆହୁରି ଦିଅ ଛୁଆରା ଛୁଆରା ନେ ତାକୁ ତାକୁ ଦେ ନିଅ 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 ଲସି ଦିଅ ସମସ୍ତେ ଝୁନୁ ତାଙ୍କର ଆସିଲେନି ପିଇ ପାରିଲେନି ନା ହଁ ଦେଖିବା ଗୋଟେ ପେକ୍ କରି ନେବା ମାର ଗୋଟେ ରାବିଡ୍ ଲସି କିସ ଲାଗୁଛି ଖଟା ନା ମିଠା 25 ଟଙ୍କା ବାସ୍